ନମସ୍କାର ଜୟ ଜଗନ୍ନାଥ। ଆଜି ଘାଣ୍ଟି କଟକିଆ କଟକରେ 40 ବର୍ଷ କଟାଇଥିବା ଗୋଟେ ଯୁବକ ଆଜି ରାତିରେ ଶୋଇପାରୁନି, କାରଣ ତାକୁ ଚିନ୍ତା ଘାରିଛି ଯେ କଟକ ଦଶହରା, କଟକ ଐତିହ୍ୟ, କଟକକୁ କରୁଥିବା ଶ୍ରୀହୀନ ପଛରେ ଚକ୍ରାନ୍ତ କାହାର। ସେସବୁ ଜିନିଷ ଭାବିଲେ ରାତିରେ ନିଦ ହୁଏନି, କାରଣ ଯେପରି ଭାବରେ କଟକ ପ୍ରତି ଚକ୍ରାନ୍ତ ଚାଲିଛି ଲାଷ୍ଟ କିଛି ବର୍ଷ ହେବ, କେହି ବି ମୁହଁ ଖୋଲିନାହାନ୍ତି। ସେଥିପାଇଁ ମୁଁ ଲାଷ୍ଟ ଡିସାଇଡ୍ କଲି, ଯେହେତୁ ମୁଁ କଟକ ପ୍ରତି ଭଲ ପାଇବା ଅଛି, ମୋର ସମସ୍ତେ ଜାଣନ୍ତି ଯେ ମୁଁ କଟକ ପାଇଁ ଚିନ୍ତା କରେ। ମୁଁ କେହି ନୁହଁ ଆଜ୍ଞା, MLA MP ମେୟର କିଛି ନୁହଁ ମୁଁ, କିନ୍ତୁ ମୋର କଟକ ପ୍ରତି ଚିନ୍ତା ଅଛି, କାରଣ କଟକ ମୋର ମା, ଯେଉଁଟା ମୁଁ ଗର୍ବର କରି ODZ5 ଇଜ୍ ଏ ବ୍ରାଣ୍ଡ, ODZ5 ଇଜ୍ ଏ ବ୍ରାଣ୍ଡ, କଟକ ଗୋଟେ ବ୍ରାଣ୍ଡ, ODZ5 ଗୋଟେ ବ୍ରାଣ୍ଡ। ସେଥିପାଇଁ ଆଜି ମୁଁ ଖୋଲିବାକୁ ବାଧ୍ୟ ହେଲି, କାରଣ ରାତିରେ ମୋତେ ନିଦ ହୋଇନି, କାରଣ ଯେଉଁପରି ଲମ୍ବା ଲିଷ୍ଟ ଆସିଲା ପୂଜା କଟକଣାକୁ ନେଇକିନି, ତାକୁ ମୁଁ ପଢ଼ିଲି ବାରମ୍ବାର, ଭିଡ଼ିଓଜ୍ ଦେଖିଲି, ନ୍ୟୁଜ୍ ଦେଖିଲି, ଯେଉଁଥିରେ କି ଲେଖା ହେଇଛି କଟକରେ ଏଇ ଜିନିଷ ବାରଣ। ଠିକ୍, ଆପଣ ବହୁତ ଭଲ ଚିନ୍ତା କରୁଛନ୍ତି ସାର୍, କିନ୍ତୁ ମୁଁ କିଛି ରିକ୍ୱେଷ୍ଟ କରିବି, ସେଥିରେ କିଛି ବହୁତ ଗୁଡ଼ାଏ ଜିନିଷ ରିଭ୍ୟୁଜ୍ କରିହେବ, ଯେମିତି ଗୋଟେ ପଏଣ୍ଟ ରିଭ୍ୟୁ ରହିବ ସେଇଥିରେ, ସେ ରେଗୁଲେସନ୍, ସେ ଯେଉଁ ଗାମୁଛା ଓଡ଼ିଆକୁ ମନା କରାହେଇଛି, କାରଣ ସେଥିରେ କ'ଣ ବ୍ୟାଡ୍ ଇମ୍ପ୍ରେସନ୍ ପଡ଼ୁଛି ସୋସାଇଟି ଉପରେ, ମା ଭଉଣୀଙ୍କ ଉପରେ। କିନ୍ତୁ ସାର୍, ବିଫୋର୍ ହ୍ୟାଣ୍ଡ ଯେତେବେଳେ ଗାମୁଛା ସିଷ୍ଟମ୍ ନଥିଲା, ସେତେବେଳେ ଟୋକାମାନେ ନିଜ ସାର୍ଟ ଗଞ୍ଜି ଖୋଲି ଉଡ଼ଉକି ନାଚୁଥିଲେ, ଯେଉଁଟାକି ଖରାପ ଇମ୍ପ୍ରେସନ୍ ପଡ଼ୁଥିଲା ମା ଭଉଣୀଙ୍କ ଉପରେ, କାରଣ ଟୋକା ଅଧା ଲଙ୍ଗଳା ହେଉଥିଲେ। ସେପଟୁ ଷ୍ଟାର୍ଟ ହେଇଥିଲା ଗାମୁଛା, କାରଣ ମୁଁ ଜାଣିଛି ଐତିହ୍ୟ କଟକ ଇତିହାସର, ବେଶୀ କିଛି ଜାଣିନି, ଯେତିକି ଜାଣିଛି ଏ ଭସାଣି ବିଷୟରେ ମୁଁ କହୁଛି। ଆଗରୁ ଟୋକାମାନେ ଯେତେବେଳେ ଗାମୁଛା ନଥିଲା, ସାର୍ଟ ଗଞ୍ଜି ଉଡ଼େଇକି ନାଚୁଥିଲେ, ଖାଲି ଧୋଇକିନି ତାଙ୍କ ପ୍ୟାଣ୍ଟି ଦେଖାହଉଥିଲା ପ୍ୟାଣ୍ଟ ଉପରେ, ତାକୁ ବାରଣ କରାଯାଇକିନି ଗାମୁଛା ସିଷ୍ଟମ୍ ଷ୍ଟାର୍ଟ ହେଇଥିଲା। ତ ଦୟାକରି ଆ ଉପରେ ରିଭ୍ୟୁ କରନ୍ତୁ। ଆଉ ଗୋଟେ କଥା କହିବି, ଯେଉଁ ଭିଡ଼ ଭଡ଼ା ନେଇକି ଆଜ୍ଞା, ମୋ ପାଖରେ ଭିଡ଼ିଓ ଅଛି, କେତେ ଭିଡ଼ ହେଇଛି, ଗୋଟେ ଭସାଣିରେ ଆମ୍ବୁଲାନ୍ସରେ ଯାଉଛି, ମୁଁ ଆପଣଙ୍କୁ ଦେଖୁଛି ଉପରେ ଦେଖୁଥିଲି ଭିଡ଼ିଓଟି, ଆମ୍ବୁଲାନ୍ସକୁ ରାସ୍ତା ବହୁତ ଭିଡ଼ ହେଇଥିଲା, କିନ୍ତୁ ଆମ୍ବୁଲାନ୍ସକୁ ଛଡ଼ା ହେଉଛି, ସେଟା ହେଉଛି ରାତି 2:30 ସିନ୍, ବକ୍ସିବଜାର ତିନିକୋଣିଆ ବଗିଚା ପାଖରେ। ଏମିତି ବହୁତ କିଛି ଅଛି, ଆମେ ଗର୍ବ କରୁ କଟକିଆ ମାନେ, ଆମେ ଜାଣିଛୁ ଭିଡ଼। ଗୋଟେ ପ୍ରାଇଭେଟରେ ଜବ୍ କରୁଥିବା ଗୋଟେ କର୍ମଚାରୀଟି କେବେ ବି ତା ଅଫିସ୍ ଲେଟ୍ ପହଞ୍ଚିନି, କାରଣ ତାକୁ ଜଣା ଅଛି ସେ କେଉଁ ରାସ୍ତାରେ ଯିବ କଟକକୁ। 52 ବଜାର ହଜାର ଗଳି ଆମେ ଜାଣିଛୁ ଆଜ୍ଞା, ଗୋଟେ ଭିଡ଼ ହେଲେ ଆମେ କେଉଁପଟେ ଗଳିକି ପଳାଉ। ମୁଁ କହିବି ଆଜ୍ଞା, ଗୋଟେ ପ୍ରଶ୍ନ ପଚାରି, କାହିଁକି କଟକ ପଛରେ ଲାଗିଛନ୍ତି, କିଏ ସିଏ ବ୍ୟକ୍ତି, କିଏ ସେ ଚକ୍ରାନ୍ତ କରୁଛନ୍ତି, କଟକକୁ ଶ୍ରୀହୀନ କରୁଛନ୍ତି, ସବୁ ଅଫିସେସ୍ ନେଇଗଲେଣି, କଟକ ପୂଜା ପର୍ବକୁ ଟାର୍ଗେଟ୍ କରାହେଉଛି, କଟକ ରେଭେନ୍ସା କଲେଜ ନାଁ ଚେଞ୍ଜ କରିବାକୁ ଟାର୍ଗେଟ୍ କରାହେଉଛି, କାହିଁକି ଆଗକୁ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ହେବ କି ନାହିଁ ଡାଉଟ୍, ଅଲଗା ଷ୍ଟାଡିୟମ ହେଲାଣି, ତ କଟକକୁ ଶୀର୍ଣ୍ଣ କରୁଛନ୍ତି, କଟକ କିଆଙ୍କର ଭୁଲ କ'ଣ, କଟକ ଦୋଷ କ'ଣ, 1000 ବର୍ଷ ସହର କଟକ ଯେଉଁ ପାଇଁ ମୁଁ ଗର୍ବ କରେ, ତାକୁ କାହିଁକି ଏମିତି ମର୍ଡର କରାହେଉଛି, କ'ଣ ପାଇଁ, କ'ଣ ଭୁଲ, କ'ଣ କଟକ ଜନ୍ମ ହେବା ମୋ ପାଇଁ ଗୋଟେ ଭୁଲ ହେଇଗଲା, ଗୋଟେ ଅଭିଶାପ ପାଲଟିଲା କି, ଯେଉଁଥିପାଇଁ ଯେ ଆଜି ମୁଁ ପଚାରୁଛି ଯେ କଟକ ଜନ୍ମ ହେବାଟା ମୁଁ କ'ଣ ଭୁଲ କଲି ନା ଠିକ୍। ଆଗକୁ କଟକ ରହିବ କେବଳ 2 ଜିନିଷ ପାଇଁ, ହାଇକୋର୍ଟ ଆଉ SCB, ଯେଉଁଥିପାଇଁ ଲୋକ ଆସିବେ ତ ନିଜର ଖରାପ ସମୟକୁ, ଆଇଥର କିଏ ମର୍ଡ଼ର ଫର୍ଡ଼ର କରି କେସ୍ ପାଇଁ ଆସିବ, କିମ୍ବା ତା ଦେହ ଖରାପ ହେଲେ, ଆଉ କଟକ କିଛି ଆଉ ଭଲ ଜିନିଷ ରହିବନି ଯେଉଁଥିପାଇଁ ଲୋକ ଆସିବେ କଟକକୁ। ଆଜ୍ଞା, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଗୋଟେ କଟକିଆ, ଗୋଟେ କଟକ ତା ମା ପାଇଁ ନ୍ୟାୟ ମାଗୁଛି, ଆପଣ ପ୍ରଶ୍ନ ପଚାରୁଛି ଯେ କ'ଣ ପାଇଁ କଟକକୁ କରାହେଉଛି ସବୁବେଳେ ସଫ୍ଟ ଟାର୍ଗେଟ୍, କ'ଣ କେହି ମୁହଁ ଖୋଲିନାହାନ୍ତି ବୋଲି, ମୁହଁ ଖୋଲିବେନି ଆଜ୍ଞା, ମୁହଁ ବନ୍ଦ ଅଛି, କିନ୍ତୁ ମୁଁ ଆଜି ପ୍ରଶ୍ନ ପଚାରୁଛି କ'ଣ ପାଇଁ ଏମିତି କଟକକୁ କରାହେଉଛି ସଫ୍ଟ ଟାର୍ଗେଟ୍। ଦୟାକରି କଟକକୁ ଏମିତି କରନ୍ତୁନି, ଏମିତି ଶ୍ରୀହୀନ କରନ୍ତୁନି, ଏମିତି ପୂଜା ପର୍ବର କଟକଣା କରିକିନି କଟକର ଯେଉଁ ଐତିହ୍ୟ ଇତିହାସ ଅଛି ତାକୁ ମାରନ୍ତୁ ନାହିଁ, କାରଣ ଅଟୋମେଟିକ୍ କଟକିଆ ହିଁ ମରିବେ ସେଥିରେ, କଟକମାନେ ହିଁ ଭିଡ଼। ଆମେ ଆମେ ଗର୍ବ କରୁ ଭିଡ଼ ହେଲେ, ଅଷ୍ଟମୀ ନବମୀ ଦଶମୀରେ ଲମ୍ବା ଲମ୍ବା ଗାଡ଼ି ଲାଇନ୍ ଲାଗିଥିଲା, ଆମେ ଛକ ପିଠାଇ ଦେଖି ଏନ୍ଜୟ କରୁ, ବହୁତ ଲୋକ ଆସିଛନ୍ତି, ଭିଡ଼ ହେଇଛି, ସବୁ ଗାଡ଼ିବାଲା ସମସ୍ତେ ଜାଣିଛନ୍ତି କଟକରେ ଭିଡ଼ ହୁଏ, ସେଥିପାଇଁ ତ ଓଲା ଉବର ଆଜ୍ଞା ବାହାରୁ କଟକିଆ ଆସନ୍ତିନି ଦଶହରାକୁ, ଆମେ ହସୁ କାହିଁକି, ଜୀବନ କାରଣ ଦଶହରାର ଭିଡ଼, ସେଟା ଆମ ଗର୍ବ, ଭିଡ଼ ହିଁ ଆମର ପରିଚୟ, ଭିଡ଼ ହିଁ ଆମର ଗୋଟେ ଆଇଡେଣ୍ଟିଟି, ଗୋଟେ ୟୁନିକ୍ନେସ୍ କଟକର, ବା ତାକୁ ହିଁ ମାରିଦେବେ। ଯଦି ଡେଭଲପମେଣ୍ଟ କରିବାର ଅଛି, ରାସ୍ତାଘାଟକୁ ଦେଖନ୍ତୁ ଆଜ୍ଞା, ମରାଳ ଯନ୍ତ ପାଲଟିଛି, ତାକୁ ଠିକ୍ କରନ୍ତୁ। ଯେଉଁ ରେଭେନ୍ସା ନାଁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ରେଭେନ୍ସା ଭିତରେ ଉବୁଡ଼ୁବୁ ପାଣି, ତାକୁ ଚେଞ୍ଜ କରନ୍ତୁ। ଛାତ୍ରଛାତ୍ରୀମାନଙ୍କର ଚାକିରି କଥା ଚିନ୍ତା କରନ୍ତୁ, କିନ୍ତୁ କେମିତି ହେବ, ଆପଣ ସବୁ ଅଫିସ୍ ନେଇ ଯାଉଛନ୍ତି, ସବୁ ଜିନିଷ କଟକରୁ ଲୁଟି ନେଲେଣି, ଆଗେ ଇଂରେଜମାନେ ଲୁଟୁଥିଲେ, ଏବେ ନିଜ ଲୋକ ହିଁ ଆମର କଟକକୁ ଲୁଟୁଛନ୍ତି, ଜଣେ ସବୁଠୁ ବଡ଼ ମୁଣ୍ଡ ବିନ୍ଧାର କାରଣ। ମୁଁ କାହିଁ କହୁଛି, ଏତେ ଲୋକ କେହି କହୁନାହାନ୍ତି,
मु कटक पर चिंता करी आसुची आपण जानंती ए वीडियो रे देखला पर गेडाइज बैग जान देखिबे जे कटक पर कांदुथबा ए टोका कालेतरे कांदीची ए बेबी कांदुची कारण मु कटक मो मां को दिन उज्जवल मर्डर कराउची तार ऐतिह्य को मर्डर कराउची तार इतिहास को मर्डर कराउची जोटा मु केबे भाव देबेनी रिव्यू करा जाओ बहुत किछ अन्याय होची कटक प्रति केबे भी सहिबानी आजा केबे भी सहिबानी कटक रे भिड़ हबो कटक माने ही भिड़ कटक रखी पारिबेनी केही भी अटक इठी कटकियां करो से आइडेंटिटी यूनिकनेस मु जानी काकु खराब लागे भल लागे भिड़ द्वारा मोते लागला मोते कहिले निजरो मोते ते हल्का लागियो सेति हम वीडियोस करि मु पोस्ट करली तो प्लीज अपन जे कटक विषय जाननती कटक को नुआ सिछती कटक विषय जानंतु कटक ऐतिह जानंतु ता पर रेस्ट्रिक्शंस करंतु आंसर मैडम जो मने भी जे चाहू छथि जे किंतु अशांति न तार मुख्य कारण अलग आ गया ताकु बंद करंतु अपन जानछथि मुख्य कारण को अशांति होची पूजा पर्व रे ताकु बंद करंतु मु कहबि नै अपन मन ठीक जानछथि मोर कोन जाउछ मो बापर के जाउनी सेटा अपन खातिर आज सेटा अपन बंद कर दियंतु सब ठीक ठाक हे जीवो ଆଉ ଗୋଟେ କଥା ପ୍ରଭୁଙ୍କୁ ଯେଉଁ ପଲିଥିନ୍ରେ ପାଣି ରଖିକି ଯେଉଁ ଭସାଣୀ କରାହେଉଛି ଭାରି ଦୁଃଖ ଲାଗୁଛି ଦେଖିଲେ ବହୁତ କଷ୍ଟ ହେଉଛି ଅର୍ଥ ଲଙ୍ଗଳ ଅବସ୍ଥାରେ ପ୍ରଭୁ ଆମର ପଡ଼ୁଛନ୍ତି ତା ପରଦିନ ଆସିକି ସେ ଗାଡ଼ି ଯେଉଁ ଜେସିବି ଟେକିକି ନେଉଛି ଠାକୁରଙ୍କ ମୂର୍ତ୍ତି ଦୟାକରି ବନ୍ଦ କରନ୍ତୁ ସେହି ପ୍ରଭୁ ହିଁ ନାଳ ନଈ ସମୁଦ୍ର ଗଢ଼ିଛନ୍ତି ତାଙ୍କୁ ଏମିତି ଅର୍ଥ ଲଙ୍ଗଳ ଅବସ୍ଥାରେ ଆପଣ ପା ନିଜେ କହିଛନ୍ତି ନିଶାମୁକ୍ତ ଭସାଣୀ ଡିଜେ ମୁକ୍ତ ରସଣୀ ପଲିଥିନ୍ ବର୍ଜନ କେମିତି ସେଇ ପ୍ରଭୁଙ୍କୁ ପଲିଥିନ୍ରେ ପାଣି ରଖିକି ଆପଣ ଭସାଣୀ କରିବା କଥା ଉଠାଉଛନ୍ତି ଆଜ୍ଞା ପ୍ରଶାସନକୁ ମୋର ରିକ୍ୱେଷ୍ଟ ଯେଉଁ ପ୍ରଭୁ ଗଢ଼ିଛନ୍ତି ତାଙ୍କୁ ଏମିତି ଅର୍ଦ୍ଧଲଙ୍ଗଳ ଅବସ୍ଥାରେ ପକାହେଉଛି ଆପଣ ଦେଖିଛନ୍ତି କେବେ ମୂର୍ତ୍ତି ଆଜ୍ଞା କେଉଁ ଅବସ୍ଥାରେ ପଡ଼ିଛି କାନ୍ଦ ଲାଗିବ ତ କେଉଁ କେଉଁ ଦିଗରେ ଆପଣ ଡେଭଲପମେଣ୍ଟ କରିପାରିବେ ଭଲସେରେ ଭାବ ତା ରିଭ୍ୟୁ କରନ୍ତୁ ଯଦି କେଉଁ ମୂଳ ବି ଆସୁନାହାନ୍ତି ଆଜ୍ଞା ଗେଡ଼ାଇସ୍ ବ୍ୟାଗ୍ ରେଡ଼ି ହେଇଛି ବସିବା ପାଇଁ ଡିସ୍କସନ୍ କରନ୍ତୁ ବହୁତ ଭଲରେ ହବ ଭଗବାନ ଶାନ୍ତିରେ ରଖିବେ ଆମମାନଙ୍କୁ କାରଣ ଭଗବାନଙ୍କୁ ଆମେ ଅଶାନ୍ତି ପୂଜା ସିନା କରୁଛୁ ତାଙ୍କୁ ବିସର୍ଜନ ବହୁତ ଅଶାନ୍ତି ହେଉଛି ଆପଣ ଆସି ଦେଖିବେ ଅଭିଶାପ ପଡ଼ୁଛି ଆଜ୍ଞା ଏଇଟା ଆମର କିଛି ହେବନି ଯେଉଁମାନେ କରୁଥିବେ ତାଙ୍କ ଉପରେ ପଡ଼ିବ ଆମେ ତ ପ୍ରଭୁଙ୍କୁ ଭାଇ କ୍ଷମା ମାଗିଦେଉଛୁ ସେ ଯେଉଁ ପାଣିରେ ପକେଇଲା ଆମେ କ୍ଷମା ମାଗୁ ପ୍ରଭୁ ଆମକୁ କ୍ଷମା କରିଦେବୁ ଆପଣ ଏମିତି ଅବସ୍ଥାରେ ଦେଖୁଛୁ କ'ଣ କରାଯିବ ପ୍ରଶାସନ ଦେଇଛି ଏଇ ପଲିଥିନ୍ ଭରା ପାଣିରେ ପକେଇବା ପାଇଁ ମୁଁ ଜାଣିନି ଏଇଟା କେତେ କାହାକୁ ଖରାପ ଲାଗିବ ବଟ୍ ମୁଁ କହିଥିବା କଥା ଗୋଟେ ଗୋଟେ ସତ୍ୟ ପାଞ୍ଚଟା କୋଡ଼ିଏ ପାଞ୍ଚଟା ପଚିଶ ହେଇଛି ସକାଳ ରାତି ସାରା ମୁଁ ଶୋଇନି ଭାବି କ'ଣ କରିବି ବୋଲି ଲାଗିଲା ନା ମୁଁ କହିଦେବି ମୋତେ ହାଲକା ଲାଗିବ ତ ପ୍ରଶାସନ ରିକ୍ୱେଷ୍ଟ ବହୁତ କିଛି ଡେଭଲପମେଣ୍ଟ ହେଇପାରିବ ବସିକି ଚିନ୍ତା କରନ୍ତୁ କେଉଁ କେଉଁ ଜିନିଷ ଉପରେ କେଉଁ ଦିଗ ଉପରେ ଧ୍ୟାନ ଦେଲେ କେଉଁଟା କଟକଣା କଲେ ଠିକ୍ଠାକ୍ ହେବ କିନ୍ତୁ ଏଇ ଯେଉଁ ଲାଇଟ୍ ଫେଡ଼େଟ୍ଟା କରିବା ପାଇଁ ବହୁତ କଷ୍ଟ ହେଉଛି ଗୋଟେ କଟକିଆ ହିସାବରେ ଗର୍ବ କରେ ମୁଁ କଟକ ଦଶହରା ଉପରେ ଛୋଟବେଳୁ ନମ୍ବର ୱାନ୍ ଦଶହରା ବୋଲି କହୁ ତାକୁ ଦୟାକରି ଏମିତି ବାରଣ କରନ୍ତୁ ନା ଆଜ୍ଞା ଦୟାକରି ରିକ୍ୱେଷ୍ଟ କଟକ ମାନେ ହିଁ ଭିଡ଼ କ୍ଷମା କରିଦେବେ ଯଦି ଭୁଲ କରିଛି କିଛି ମୁଁ କାନ ଧରୁଛି କ୍ଷମା କରିଦେବେ କିନ୍ତୁ ସେଣ୍ଟିମେଣ୍ଟକୁ ବାଧିଛି ମୁଁ ନୁହଁ ବହୁତ କଟକି ଆଜି କାନ୍ଦୁଛନ୍ତି ଆପଣ ବୁଲେଇ ଜାଣିପାରିବେ ମାର୍କେଟରେ କେତେ ପିଲାଙ୍କୁ କେତେ ବାଧିଛି ଏସବୁ ଜିନିଷ ଜୟ ଜଗନ୍ନାଥ କ୍ଷମା କରିଦେବେ ଆଜ୍ଞା କଟକିଆ ନା ତ କଟକ ପ୍ରତି କିଛି ହେଲେ ମୋତେ ଦୁଃଖ ଲାଗେ ଜୟ ଜଗନ୍ନାଥ କ୍ଷମା କରିଦେବେ ଯେତିକି ଭୁଲ କହିଛି କିଛି